ସୁବର୍ଣ୍ଣପୁର ଜିଲ୍ଲା ବିନିକା ଶ୍ରୀ ଗଣେଶ କୃଷକ ସଂଗଠନ ତରଫରୁ ଏକ ଚାଷୀ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ବିନିକା ବ୍ଲକ ଏନ୍ଏସି ଚାଷୀମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁ ଅଛନ୍ତି, ଯେପରିକି ଧାନ ବିକ୍ରି ସମସ୍ୟା, ଟୋକନ ସମସ୍ୟା, ଏମିତି ଅନେକ ଚାଷୀ ଅନ୍ୟ ଉପାୟ ନ ପାଇ ବହୁତ ହଇରାଣ ହରକତ ହେଉଛନ୍ତି, ଧାନ ବି ବିକ୍ରି କରିପାରୁନାହାନ୍ତି। ଏ ନେଇ ନିଜର ହକ୍ ପାଇଁ ଚାଷୀ ଭାଇମାନେ ଏକଜୁଟ ହେବାକୁ ପଡ଼ିବ। ଆସନ୍ତୁ ସବୁ ଚାଷୀ ଭାଇମାନେ ମିଳିମିଶିକରି ଏଇ କାର୍ଯ୍ୟକ୍ରମଟାକୁ ଆଗେଇ ନେବା। ଏ ସମ୍ପର୍କରେ ବିନିକା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବାର ଅଛି। ସ୍ଥାନ ହେଉଛି ବିନିକା ଯୋଗେଶ୍ୱର ମନ୍ଦିର। କାର୍ଯ୍ୟକ୍ରମ ଆରମ୍ଭ ହେବ ଆସନ୍ତା ମଙ୍ଗଳବାର ଦିନ ସକାଳ 9 ଘଣ୍ଟାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ବହୁ ସଂଖ୍ୟାରେ ଚାଷୀ ଭାଇମାନଙ୍କୁ ଯୋଗଦାନ ଦେବାକୁ ମୁଁ ବିଶେଷ ଅନୁରୋଧ କରୁଛି। ଜୟ ଜବାନ୍, ଜୟ କିସାନ୍, ଜୟ ଜବାନ୍, ଜୟ କିସାନ୍, ଜୟ ଜବାନ୍, ଜୟ କିସାନ୍।